ବିଲରେ ସେ ଏକା ଥିଲା। ଯାଏ କଣ କରୁଛି ଦେଖି ଆସ। ଆରେ ପିଲା କାମ ଚାଲିଛି ତ? ହଁ ବାବୁ। ଆରେ ଏମିତି ଡ୍ରେସ୍ ପିନ୍ଧି କାମ କରୁଛି। କଣ କରିବି? ୟା ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ। କଣ ଆଣିବି କଣ ଆଣିବି? ହଁ, ସେଇଟା ଆଣିବି। ନେ ରେ ବାବୁ, ଖୁସିରେ ଥା। अरे ये कौन कपड़ा? ये कौन छुंची और सूता? अरे या कुले कौन करी?